ଓଡ଼ିଶା ରାଜନୀତିରେ ଯୁବନେତାଙ୍କ ପ୍ରବେଶ କିଛି ନୂଆ କଥା ନୁହେଁ। ହେଲେ ସେମାନଙ୍କ ମଧ୍ୟରୁ ବହୁ ଯୁବନେତା ନିଜ ପାରିବାରିକ ଉତ୍ତରାଧିକାରୀ ଭାବେ ରାଜନୀତିରେ ପାଦ ଥୋଇଛନ୍ତି। ଆଜି ମଧ୍ୟ ସେହି ଧାରା ବଜାୟ ରହିଛି। କିନ୍ତୁ କିଛି ଯୁବକ ନିଜ ଦମ୍ ଓ ସଂଗଠନରେ ରାଜନୀତିରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ଏମିତି ଜଣେ ଯୁବନେତା ହେଉଛନ୍ତି ଆସ୍କା ନିର୍ବାଚନ ମଣ୍ଡଳୀର ମନୋଜ କୁମାର ନାହକ। ତୃଣମୂଳ ସ୍ତରରୁ ରାଜନୀତି ଆରମ୍ଭ କରିଥିବା ମନୋଜ ଏବେ ରାଜନୀତିର ଆଉ ଏକ ସୋପାନରେ ପାଦ ଦେବାକୁ ଆଶା ରଖିଛନ୍ତି। ଆଗାମୀ ନିର୍ବାଚନରେ ଆସ୍କା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବାକୁ ସଂକଳ୍ପ ନେଇ ଜୋରଦାର ସଂଗଠନ କରୁଛନ୍ତି। ଆଲିପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ମନୋଜ ନବୀନ ଓଡ଼ିଶାର ବିକାଶ ପୁରୁଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ପ୍ରଭାବିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରୂପାନ୍ତରୀକରଣ ଜରିଆରେ ଓଡ଼ିଶାର ବିକାଶକୁ ନୂଆ ରୂପ ଦେଉଥିବା 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ କାର୍ଯ୍ୟଶୈଳୀ ମଧ୍ୟ ତାଙ୍କୁ ପ୍ରେରଣା ଦେଇଛି। ଆଉ ଏଥିପାଇଁ ମନୋଜ ନାହକ ମଧ୍ୟ ଆସ୍କା ନିର୍ବାଚନ ମଣ୍ଡଳୀର ବିକାଶର ସ୍ୱପ୍ନ ଦେଖିଛନ୍ତି। ସେହି ସ୍ୱପ୍ନକୁ ପୂରଣ କରିବା ପାଇଁ ଲୋକମାନଙ୍କ ଆଶୀର୍ବାଦ ନେଉଛନ୍ତି। ପ୍ରତିଦିନ ଆସ୍କା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ଗସ୍ତ କରି ଲୋକମାନଙ୍କୁ ସାକ୍ଷାତ କରୁଛନ୍ତି। ସେମାନଙ୍କ ସୁଖ ଦୁଃଖରେ ସାମିଲ ହେଉଛନ୍ତି। ବିଭିନ୍ନ ସମସ୍ୟା ପଚାରି ବୁଝୁଛନ୍ତି ଏବଂ ତାହାର ସମାଧାନ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଜନପ୍ରତିନିଧି ଭାବେ ଜନସେବାକୁ ପ୍ରାଥମିକତା ଦେବାକୁ ସଂକଳ୍ପ ନେଇଛନ୍ତି ମନୋଜ। ସେଥିପାଇଁ ବର୍ତ୍ତମାନ ସେ ଆସ୍କା ନିର୍ବାଚନ ମଣ୍ଡଳୀର ଚର୍ଚ୍ଚିତ ଚେହେରା ହୋଇପାରିଛନ୍ତି। ଦୀର୍ଘ ବର୍ଷ ଧରି ଅନେକ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇବା ସହ ବହୁ ଜନହିତକର କାର୍ଯ୍ୟ କରି ମନୋଜ ବେଶ୍ ସୁନାମ ଅର୍ଜନ କରିପାରିଛନ୍ତି। ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ତଥା ଦୃଢ଼ ସଂଗଠକ ଭାବେ ନିଜ ସମସ୍ତ ଦାୟିତ୍ୱର ସୁଚାରୁ ରୂପେ ନିର୍ବାହ କରି ଦଳର ନେତୃମଣ୍ଡଳୀର ପ୍ରିୟଭାଜନ ହୋଇଛନ୍ତି ମନୋଜ ନାହକ। ଯୁବ ବୟସରୁ ସମାଜସେବା କରିଆସୁଥିବା ମନୋଜଙ୍କ ବ୍ୟକ୍ତିତ୍ୱ ପାଇଁ ଦଳର ବହୁ ବରିଷ୍ଠ ନେତା ତାଙ୍କୁ ରାଜନୀତିରୁ ଉଚ୍ଚତର ସୋପାନରେ ଦେଖିବାକୁ ଚାହୁଁଛନ୍ତି। ଏଥିପାଇଁ ସମସ୍ତେ ମନୋଜଙ୍କୁ ପ୍ରେରଣା ଦେଉଛନ୍ତି। ମନୋଜ ବିଜୁ ଜନତା ଦଳର ପ୍ରତ୍ୟେକ ଦାୟିତ୍ୱକୁ ସଠିକ୍ ରୂପେ ପାଳନ କରୁଥିବାରୁ ଏବେ ମୁଣ୍ଡ ଉପରେ ରହିଛି ନିର୍ବାଚନ। ଏହାକୁ ନଜରରେ ରଖି ଏହି ଯୁବ ବିଜେଡି ନେତା ଏବେ ଦୈନିକ ଗାଁକୁ ଗାଁ ତଥା ଘରକୁ ଘର ବୁଲି ଲୋକଙ୍କ ସହ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରୁଥିବା ଦେଖିବାକୁ ମିଳିଛି। ଆଗାମୀ ନିର୍ବାଚନରେ ସେ ଆସ୍କା ନିର୍ବାଚନ ମଣ୍ଡଳୀର ମଙ୍ଗ ଧରିପାରନ୍ତି ବୋଲି ଆଲୋଚନା ହେଉଛି। ଲୋକମାନେ ମଧ୍ୟ ମନୋଜ ନାହକଙ୍କୁ ଗ୍ରହଣ କରିବାରେ ଲାଗିଛନ୍ତି। ଏଥିପାଇଁ ଆସ୍କା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ତାଙ୍କୁ ଭୋଟରଙ୍କ ଆଶୀର୍ବାଦ ମିଳୁଛି। ଏଭଳି ପରିସ୍ଥିତିରେ ଜୋରଦାର ସଂଗଠନ ଚଳାଇଥିବା ମନୋଜ ନାହକ ଦଳୀୟ ନେତୃତ୍ୱଙ୍କ ନିଷ୍ପତ୍ତିକୁ ଅପେକ୍ଷା କରି ରହିଛନ୍ତି। Bureau report, Odisha news room.